ନମସ୍କାର, ମୁଁ ଡକ୍ଟର ଶିବ ପାଣିଗ୍ରାହୀ। ଗତ କିଛି ଭିଡ଼ିଓରେ ଆମେ ପ୍ରଫେସର ବଂଶୀଧର ମାଝୀ VC VSSUTଙ୍କ ବିଷୟରେ କଥା ହେଉଥିଲୁ। ଯେମିତିକି VSSUTର 20 କୋଟି ଟଙ୍କାର ପ୍ରପର୍ଟି ରାଇଟ୍ ଅଫ୍ କମିଟି ମେମ୍ବରଙ୍କର ବିନା ଅନୁମୋଦନରେ ବିକ୍ରି କରିବା, AICTE guideline ଠାରୁ ଟିଚିଂ ଏଙ୍ଗେଜମେଣ୍ଟକୁ କମ୍ କରି ବର୍ଷକୁ 15 କୋଟି ଟଙ୍କାର ପବ୍ଲିକ୍ ମନି ୱେଷ୍ଟ କରିବା, ଏକାଡେମିକ୍ ରେଗୁଲେସନ୍ ଆଉ ଏକ୍ଜାମିନେସନ୍ ମାନୁଆଲ୍ ଯେଉଁଟାକି ବୋର୍ଡ଼ 2012-13ରେ ସାଇନ୍ କରିଥିଲା, ସେସବୁକୁ ଗାୟବ କରିଦେବା, ଷ୍ଟକ୍ ଏଣ୍ଟ୍ରି ରେଜିଷ୍ଟର ଗାୟବ କରିଦେବା, VSSUTର ବିଭିନ୍ନ ଅଥରିଟିକୁ ର ଇଲିଗାଲ୍ କମ୍ପୋଜିସନ୍ କରିବା, ଏମିତି ଗୁଡ଼ାଏ ବିଷୟରେ ଆମେ ଗତ ଭିଡ଼ିଓରେ ଆମେ ସବୁ କଥା ହୋଇଥିଲୁ। ହେଲେ ସେ ଷ୍ଟୁଡ଼େଣ୍ଟ ସହିତ, ଏକ୍ସ ଷ୍ଟୁଡ଼େଣ୍ଟ ସହିତ କଥାବାର୍ତ୍ତା ବେଳେ ସିଏ ମୋତେ କହିଲା, ସାର୍, ଆପଣ ଜାଣିଛନ୍ତି ସେ କେମିତି ଏସବୁ ମ୍ୟାନେଜ୍ କରୁଛନ୍ତି? ମାନେ କେମିତି ମ୍ୟାନେଜ୍ କରୁଛନ୍ତି? ସେ କହିଲେ ନା, ତାଙ୍କର ଡିଫେନ୍ସ ହେଲା, ଶିବ ପାଣିଗ୍ରାହୀ କାହିଁକି ସମସ୍ତଙ୍କୁ ଶୋଧୁଛି? ଶିବ ପାଣିଗ୍ରାହୀ ତାର ଟିଚିଂ ରିସର୍ଚ୍ଚ କଥା ଛାଡ଼ି ଦେଇକି ମେଲ୍ କରୁଛି, ଏସବୁ କରପସନ୍ ସବୁ ପ୍ରୋଜେକ୍ଟ କରୁଛି। ଶିବ ପାଣିଗ୍ରାହୀ କାହିଁକି ଇଲିଗାଲ ଅର୍ଡ଼ର ସବୁ ମାନୁନି? ଏସବୁ କହି ସେ ଗଭର୍ଣ୍ଣମେଣ୍ଟରୁ ଇଏରୁ ସମସ୍ତଙ୍କ ପାଖରେ ସେ କହି ବୁଲୁଛନ୍ତି ଆଉ ତାଙ୍କୁ ସେଇଥିପାଇଁ ସେଥିରୁ ତ୍ରାହି ମିଳିଯାଉଛି। କିନ୍ତୁ ମୁଁ ବୁଝିପାରୁନି, ସେ ପିଲାଟି କହିଲା, ମୁଁ ବୁଝିପାରୁନି ଶିବ ପାଣିଗ୍ରାହୀ କ'ଣ କଲେ ତାଙ୍କୁ 20 କୋଟି ଟଙ୍କାର ଜିନିଷ ବିକ୍ରି କରିବା ପାଇଁ ଲାଇସେନ୍ସ ମିଳିଗଲା? ଶିବ ପାଣିଗ୍ରାହୀ କ'ଣ କଲେ ତାଙ୍କୁ ଏକାଡେମିକ୍ ଲୋଡ୍, ଟିଚିଂ ଏଙ୍ଗେଜମେଣ୍ଟ କମାଇବା ପାଇଁ ଲାଇସେନ୍ସ ମିଳିଗଲା? ଶିବ ପାଣିଗ୍ରାହୀ କିଛି ଗୋଟେ କରିବାରୁ ସେ ଏକାଡେମିକ୍ ରେଗୁଲେସନ୍ ଆଉ ଏକ୍ଜାମିନେସନ୍ ମାନୁଆଲ୍ ସବୁ ଗାୟବ କରିଦେଲେ? ଏସବୁ କିଛି ତ ଆମକୁ ହଜମ ହେଇପାରୁନି। ସେମାନେ କେମିତି ହଜମ କରୁଛନ୍ତି? ସେମାନଙ୍କର ନିଶ୍ଚୟ କିଛି ନିଜସ୍ୱ ଫାଇଦା ଥିବ। ଏଇଟା ପିଲାର ମତାମତ, ମୋର ନୁହଁ। ଅନ୍ୟ ଗୁଡ଼ାଏ କ୍ୟାରେକ୍ଟରିଷ୍ଟିକ୍ ଆମେ ଆସନ୍ତା ଭିଡ଼ିଓରେ କଥା ହେବା। ମୁଁ ସବୁ ଭିଉଅରଙ୍କୁ ବିନମ୍ର ପ୍ରାର୍ଥନା କରୁଛି, ଏଇ ଭିଡ଼ିଓକୁ ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ମହାମହିମ ରାଜ୍ୟପାଳ, ମାନ୍ୟବର ମୁଖ୍ୟମନ୍ତ୍ରୀ, 5T chairman, SDT secretary, SDT ମିନିଷ୍ଟରଙ୍କ ପାଖରେ ପହଞ୍ଚାନ୍ତୁ। ଧନ୍ୟବାଦ।